ରେମୁଣା ବ୍ଲକ ଦୁର୍ଗାଦେବୀ ସ୍ଥିତ ପଞ୍ଚାୟତ କାର୍ଯ୍ୟାଳୟରେ ଓମେଗା କ୍ଲିନିକ୍ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ସ୍ଥାନୀୟ ସରପଞ୍ଚ ଚୈତନ୍ୟ ପ୍ରସାଦ ମାଝୀ ଉଦ୍ଘାଟନ କରିଥିଲେ। ଶିକ୍ଷକ ପ୍ରଦୀପ କୁମାର ଜେନା, ଫାର୍ମାସିଷ୍ଟ ଉମେଶ ଚନ୍ଦ୍ର ମଣ୍ଡଳ, ସମିତି ସଭ୍ୟା ଭାନୁପ୍ରିୟା ଦେହୁରୀ, ସମାଜସେବୀ ଦିଲୀପ ଦେ ଏବଂ ସନ୍ତୋଷ ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଆଖପାଖ ଅଞ୍ଚଳରୁ 500ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବିତରଣ କରାଯାଇଥିଲା। ଦୁର୍ଗାଦେବୀ ହାଇସ୍କୁଲରୁ ପ୍ରାଥମିକ ଶିକ୍ଷା ହାସଲ କରିଥିବା ତଥା ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର ମିଲନ କୁମାର ଘଡ଼େଇଙ୍କ ସହ ଶିଶୁରୋଗ ବିଶେଷଜ୍ଞ ସୌମ୍ୟ ସମ୍ବିତ ବେହେରା, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ଗୌରାଙ୍ଗ ପ୍ରସାଦ ନନ୍ଦୀ, ସ୍ତ୍ରୀରୋଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ଗିରି, ମେଡିସିନ ବିଭାଗର ଡାକ୍ତର ତାପସ କୁମାର ଦାସ ପ୍ରମୁଖ ସେବା ପ୍ରଦାନ କରିଥିଲେ। ଶିବିରରେ ନିଃଶୁଳ୍କ ଇସିଜି, ରକ୍ତ ଶର୍କରା, ହିମୋଗ୍ଲୋବିନ୍ ଇତ୍ୟାଦି ପରୀକ୍ଷା କରାଯିବା ସହ ଆବଶ୍ୟକ ପରାମର୍ଶ ଦିଆଯାଇଥିଲା। ଆକ୍ଚୁଆଲି ଆଜି ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ ଦୁର୍ଗାଦେବୀ ଏରିଆରେ, ଯେଉଁଟାକି ମୋର ଆକ୍ଚୁଆଲି ଜନ୍ମ ମାଟି, ମୋର ପ୍ରଥମ ଏଜୁକେସନ୍ ଏଠି। ଆଉ ଏ ମାଟିର ଦାନ ମୋ ପ୍ରତି ରହିଛି ବହୁତ, ଯେଉଁଠିକି ମୁଁ ପ୍ରଥମ ଶିକ୍ଷା ପାଇଛି। ଏଠିକାର ଗୁରୁଜନମାନଙ୍କର ମୋର ଆଶୀର୍ବାଦ, ମୋର ସାଙ୍ଗସାଥିମାନଙ୍କର ସ୍ନେହ ରହିଛି, ଯେଉଁମାନେ ମୋତେ ଏଠି ହାତ ଧରିକି ପାଠ ପଢ଼େଇଛନ୍ତି, ବଢ଼େଇଛନ୍ତି। ଏଇଠି ମୁଁ ପାଠ ପଢ଼ିକି ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଛି। ତେଣୁ ଆଜି ସେ ଋଣ ସୁଝିବାର ଟାଇମ୍ ମୋତେ ଦିଆଯାଇଛି, ମୋତେ ମୋତେ ମିଳିଛି। ତେଣୁ ମୁଁ ଆଜି ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛି। ଏଠିକା ଲୋକମାନଙ୍କର ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା, ତାଙ୍କର ବ୍ଲଡ଼ ଟେଷ୍ଟ ଆଉ ମେଡ଼ିସିନ ବି ମାଗଣାରେ ମୁଁ ଦେଉଛି। ଏଠିକା ଲୋକଙ୍କର ଉତ୍ତରୋତ୍ତର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆଉ କେମିତି ସେମାନେ ଭଲ ରହିବେ, ତାଙ୍କ ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା ଚଲେଇଛି ଯେ ଆଜି ଜାନୁଆରୀ 26, ଏଇ ମହାନ ଦିନଟାକୁ ଆମେ ଜନସେବାରେ ଅତିବାହିତ କରିବା ପାଇଁ, ଜନସେବାରେ କଟାଇବା ପାଇଁ ବା ଜନତାଙ୍କ ସେବା କରିବା ପାଇଁ ଗୋଟେ ମେଗା ସ୍ୱାସ୍ଥ୍ୟ ଶିବିର କରାଯାଉଛି।